କ'ଣ ଆପଣ ଜାଣିଛନ୍ତି ଆଗକୁ ଲକଡାଉନ୍ ହେବାକୁ ଯାଉଛି ବୋଲି? ଗୋଟେ ମାସ ଭିତରେ ଲକଡାଉନ୍ ହେବାକୁ ଯାଉଛି। ଲୋକସଭାରେ ନରେନ୍ଦ୍ର ମୋଦି କହିଛନ୍ତି କି ଆଗକୁ ଲକଡାଉନ୍ ହେବାକୁ ଯାଉଛି। କାହିଁକି ନା 1999 ମସିହାରେ ଯେମିତି ଆମ ଲକଡାଉନ୍ ଥିଲା ଲୋକମାନେ ବହୁତ ହନ୍ତସନ୍ତ ହେଇଥିଲେ, ଖାଇବାକୁ ପାଇନଥିଲେ। ଏବେ ସେମିତି ଅବସ୍ଥା ହେବାକୁ ଯାଉଛି। କାହିଁକିନା ଇରାନ ଓ ଇଜ୍ରାଏଲ ଭିତରେ ଯେଉଁ ଯୁଦ୍ଧଟା ବର୍ତ୍ତମାନ ଚାଲିଛି ସେଇଟା ଥମିବାର ନାଁ ନେଉନି। ଏଥିପାଇଁ ନରେନ୍ଦ୍ର ମୋଦି ଆମର ଓଡ଼ିଶାକୁ ଯେଉଁ ପେଟ୍ରୋଲ ସବୁ ଆସୁଛି ସେଇଟା ବି ବନ୍ଦ କରିଦିଆଯାଇଛି। ବର୍ତ୍ତମାନ ଇରାନରୁ ଇଜ୍ରାଏଲ ଭିତରେ ଯୁଦ୍ଧ ଚାଲିଛି, ସେଇ ପେଟ୍ରୋଲ ଯେଉଁଠୁ ଆସେ ସେ ଜାଗାର ସବୁ ବମିଂ କରି ନଷ୍ଟ କରିଦେଇଛନ୍ତି। ଯାହାଫଳରେ ଜାହାଜ ଆସିପାରୁନି। ଜାହାଜ ଆସିପାରୁନି ବୋଲି ପେଟ୍ରୋଲ ପମ୍ପ ସମସ୍ୟା। ବର୍ତ୍ତମାନ ପେଟ୍ରୋଲ ଦେଖିପାରୁଥିବେ, କିଛି ଭିଡ଼ିଓ ଦେଖୁଥିବେ, ରିଲ୍ସ ଦେଖୁଥିବେ, ପେଟ୍ରୋଲ ପମ୍ପରେ ଭିଡ଼ ଲାଗିଛି। ସେଇଭଳିଆ ଭିଡ଼ ଲାଗିବ ଆପଣଙ୍କର। ସେଥିପାଇଁ ଧୀରେ ଧୀରେ ପେଟ୍ରୋଲ, ଯଦି ଆପଣ ଗାଡ଼ି ବଗରା କିଛି ଅଛି, ପେଟ୍ରୋଲ ପୁରା ଫୁଲ୍ କରିଦିଅନ୍ତୁ। କାହିଁକିନା ପେଟ୍ରୋଲ ଆଗକୁ ମିଳିବାକୁ ଜମା ଯାଉନି। ଆଉ ଟାଙ୍କି ତ ଏବେ ଯାହା ଗୋଟେ ଗୋଟେ ଆସୁଛି, ଆଗକୁ ପୁରା ଟୋଟାଲ ବନ୍ଦ ହେଇଯିବ। ଯେଉଁ ଷ୍ଟ୍ରକ୍ ମାଲ୍ ଅଛି ସେସବୁ ଆପଣଙ୍କ ପାଖକୁ ଆସୁଛି, ସେଟା ବି ବନ୍ଦ ହେଇଯିବ। ସେଥିପାଇଁ ମା ମାଉସୀମାନେ, ଭାଇ ଓ ଭଉଣୀମାନେ, ଆପଣମାନେ ଯଦି ପାରୁଛନ୍ତି ବସ୍ତା ଦରିଆ ଚାଉଳ ଆଣିକି ରଖନ୍ତୁ। ମୋଟା ଗୋଟେ ଗ୍ରୋସରୀ ଆଣିକି ଡାଲି ଫାଲି ସବୁ ଘରେ ରଖିଦିଅନ୍ତୁ। କାହିଁକିନା ଆଗକୁ ବହୁତ ରେଟ୍ ହେବାକୁ ଯାଉଛି ଗ୍ରୋସରୀ। ସେଥିପାଇଁ ଆପଣମାନେ ସତର୍କ ହେଇଯାଆନ୍ତୁ, ସୁରକ୍ଷିତ ହେଇଯାଆନ୍ତୁ। ଏଇ ଭିଡ଼ିଓଟା ସମସ୍ତେ ସେୟାର କରନ୍ତୁ। ସମସ୍ତେ ଜାଣିଲେ ହିଁ ସତର୍କ ରହିବେ। ଆଉ ଯେଉଁ କଥାଟା ଆପଣଙ୍କୁ କହିଲି, ଏମିତି ଜିନିଷପତ୍ର ଆଣିକି ସବୁ ଘରେ ରଖିବେ। ଆଗୁଆ ରଖିଲେ ହିଁ ସୁରକ୍ଷିତ ରହିବେ। ନହେଲେ ଆଗକୁ ଯେଉଁ ଯେକୌଣସି ରେଟ୍ ହେବ, ଆପଣଙ୍କ ପାଖରେ ଯଦି ଅର୍ଥ ନଥିବ, ଧନ ନଥିବ, ଆପଣ କେମିତି କିଣିବେ, କେମିତି ଖାଇବେ, କେମିତି ବଞ୍ଚିବେ? ସେଥିପାଇଁ ଏବେଠୁ କିଣିବା ଷ୍ଟାର୍ଟ କରନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ନେଉଛି, ନମସ୍କାର।